ନମସ୍କାର ଆଜ୍ଞା, ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ରହୁଛି, ସୁଭଦ୍ରା ଯୋଜନା ଟଙ୍କା କେଉଁମାନେ ପାଇବେ? କାହାକୁ ମିଳିବ 50,000 ଟଙ୍କାର ବାଉଚର? କେଉଁ ଡକ୍ୟୁମେଣ୍ଟ ଥିବା ଆବଶ୍ୟକ? କିଏ ଏହି ଯୋଜନାରୁ ଲାଭ ପାଇବେ ଏବଂ କିଏ ବାଦ୍ ପଡ଼ିବେ? ଏହାକୁ ନେଇ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ରାଜ୍ୟରେ ମୋହନ ସରକାର ଆସିବା ଦିନଠୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଚାଲିଛି। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରିଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହ ଶୀଘ୍ର ପୂରଣ ପାଇଁ ଘୋଷଣା କରିଥିଲେ। ସେହି ଘୋଷଣା ମଧ୍ୟରେ ସବୁଠୁ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। 100 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ବି ଘୋଷଣା କରାଯାଇଥିଲା। ଚାଲନ୍ତୁ ଏବେ ଜାଣିବା, ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ। ନମ୍ବର 1, ମହିଳା ଜଣଙ୍କ ଓଡ଼ିଶାର ବାସିନ୍ଦା ହୋଇଥିବେ। ନମ୍ବର 2, ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। ନମ୍ବର 3, କେବଳ ବିବାହିତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ନମ୍ବର 4, ଗୋଟିଏ ପରିବାରରୁ ଜଣଙ୍କୁ ସୁଭଦ୍ରା ବାଉଚର ମିଳିବ। ନମ୍ବର 5, ଆବେଦନକାରୀ କୌଣସି ସରକାରୀ ଚାକିରି କରୁନଥିବେ। ନମ୍ବର 6, ଅବିବାହିତମାନେ ଆବେଦନରୁ ବାଦ୍ ପଡ଼ିବେ। ଯଦି ଆପଣ ବି ଯୋଗ୍ୟ ହେଉଛନ୍ତି, ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଧାରିତ ୱେବସାଇଟ୍ରେ ଆବେଦନ କରିବାକୁ ପଡ଼ିବ। ଆବେଦନକାରୀମାନେ ୱେବସାଇଟ୍କୁ ଯାଇ ନିଜର ତଥ୍ୟ ପୂରଣ କରି ଆବେଦନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କ'ଣ କ'ଣ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ? ଆସନ୍ତୁ ଜାଣିବା। ନମ୍ବର 1, ଆଧାର card. Number 2, bank account. Number 3, resident certificate. Number 4, mobile number. Number 5, passport photo. Number 6, ଆୟ ପ୍ରମାଣପତ୍ର। ନମ୍ବର 7, ରାସନ କାର୍ଡ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।